ବାଇଶି ପାହାଚର କେଉଁ ପାହାଚରେ ଗୋଡ଼ ରଖିଲେ ହୋଇଯିବ ସମସ୍ତ ପୁଣ୍ୟର କ୍ଷୟ? କେଉଁ ବାଇଶ ଜଣ ଦେବାଦେବୀ ଅଛନ୍ତି ବାଇଶି ପାହାଚରେ? କ'ଣ ରହିଛି ବାଇଶି ପାହାଚର ମହାତ୍ମ୍ୟ? ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେମାନେ ଜାଣିବା ଶ୍ରୀମନ୍ଦିରରେ ଥିବା ବାଇଶି ପାହାଚ ବିଷୟରେ। ବାଇଶି ପାହାଚ ନିର୍ମାଣରେ ବହୁତ କିମ୍ବଦନ୍ତୀ ରହିଛି। ବାଇଶି ପାହାଚର ମହାତ୍ମ୍ୟ ମଧ୍ୟ ଅନେକ। ବାଇଶି ପାହାଚର ଧୂଳିକୁ ମୁଣ୍ଡରେ ମାରିଲେ ସମସ୍ତ ପାପ କ୍ଷୟ ହୁଏ ବୋଲି ମନାଯାଏ। ତେବେ ଚାଲନ୍ତୁ ଜାଣିବା ବାଇଶି ପାହାଚ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ। ମହାପ୍ରଭୁ ଜଗନ୍ନାଥ ଯେତେବେଳେ ରଥଯାତ୍ରାରେ ଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି, ଏହି ବାଇଶି ପାହାଚ ଦେଇ ରଥକୁ ଯାଇଥାନ୍ତି। ତେଣୁ ମନାଯାଏ ତାଙ୍କର ଚରଣ ସ୍ପର୍ଶ ପାଇଁ ବାଇଶ ଜଣ ଚଣ୍ଡୀମାତା ବାଇଶଟି ପାହାଚରେ ରୂପାନ୍ତରିତ ହୋଇ ରହିଛନ୍ତି। ଏହା ମଧ୍ୟ କୁହାଯାଏ ତତ୍କାଳୀନ ରାଜା ଭାନୁଦେବ ପ୍ରଭୁ ଚମ୍ବେଶ୍ୱରଙ୍କୁ ଧ୍ୟାନ କରି ପୁତ୍ର ସନ୍ତାନ ଲାଭ କରିଥିଲେ, କିନ୍ତୁ ଜ୍ୟୋତିଷ୍କମାନେ ଯେବେ କହିଲେ ତାଙ୍କ ପୁତ୍ରର ଆୟୁଷ ମାତ୍ର ବାଇଶ ବର୍ଷ, ସେ ପୁଣି ଚମ୍ବେଶ୍ୱରଙ୍କୁ ଆରାଧନା କରିଥିଲେ। ପ୍ରଭୁ ଚମ୍ବେଶ୍ୱର ମହାଦେବ ତାଙ୍କୁ ଦର୍ଶନ ଦେଇ କହିଲେ, ତୁମେ ଶ୍ରୀମନ୍ଦିରରେ ବାଇଶି ପାହାଚ ନିର୍ମାଣ କରି ତୁମ ପୁତ୍ରକୁ ସେଇ ବାଇଶି ପାହାଚରେ ଗଡ଼ାଇ ଦିଅ, ସେ ଅଜର ଅମର ହୋଇଯିବ। ଏହାପରେ ରାଜା ସେଠାରେ ବାଇଶି ପାହାଚ ନିର୍ମାଣ କରି ପୁତ୍ରକୁ ସେଠାରେ ଗଡ଼ାଇ ଦେଲେ, ଆଉ ତାଙ୍କ ପୁତ୍ର ସେବେଠାରୁ ଦୀର୍ଘାୟୁ ହୋଇଗଲା। ସେବେଠାରୁ ଏହି ମାନ୍ୟତା ଅନୁସାରେ ମାତାପିତାମାନେ ନିଜ ସନ୍ତାନମାନଙ୍କୁ ରୋଗମୁକ୍ତ କରିବା ପାଇଁ ଆଉ ଖରାପ ଗ୍ରହ ଦଶା ଥିଲେ ଏହି ବାଇଶି ପାହାଚରେ ଗଡ଼ାଇ ଦେଇଥାନ୍ତି। କୁହାଯାଏ କାଳିଆ ସାଆନ୍ତର ବାଇଶି ପାହାଚରେ ଗଡ଼ିବା ଦ୍ୱାରା ଶରୀର ଆରୋଗ୍ୟ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ମଧ୍ୟରୁ କେତେଜଣ ବାଇଶି ପାହାଚରେ ଗଡ଼ିଛନ୍ତି ତଳେ ମୋତେ କମେଣ୍ଟ କରି ନିଶ୍ଚିତ ଜଣାନ୍ତି। ସିଂହଦ୍ୱାର ଆଡ଼ୁ ମନ୍ଦିରକୁ ଗଲେ ଦ୍ୱିତୀୟ ପାହାଚର ମଝିରେ ଆପଣ ଏକ କଳା ରଙ୍ଗର ମୁଗୁନି ପଥର ପଡ଼ିଥିବାର ଦେଖିବେ। ଶ୍ରୀମନ୍ଦିରର ସମସ୍ତ ପାହାଚ ବଉଳମାଳା ପଥରରେ ନିର୍ମିତ, କିନ୍ତୁ ଦ୍ୱିତୀୟ ନମ୍ବର ପାହାଚର ମଝିରେ ଆପଣ ଏକ କଳା ରଙ୍ଗର ମୁଗୁନି ପଥର ଦେଖିବେ, ଯାହା ଆପଣଙ୍କୁ ନିଶ୍ଚିତ ଭାବରେ ଦେଖାଯିବ। ଏହି ପଥରକୁ ଯମଶିଳା କୁହାଯାଏ। ଏଠାରେ ଯମଦୂତମାନେ ରୁହନ୍ତି ବୋଲି ମାନ୍ୟତା ଅଛି। କୁହାଯାଏ ଏଠାରେ ପାଦ ଦେଲେ ପୂର୍ବରୁ ଥିବା ସମସ୍ତ ପାପ ଏଠାରେ ରହିଯାଏ, ତେଣୁ ପରେ ଯମଦଣ୍ଡ ମିଳେ ନାହିଁ ବୋଲି ମନାଯାଏ। କିନ୍ତୁ ଯଦି ଆପଣ ଦର୍ଶନ ସାରି କେବେ ମଧ୍ୟ ଏହି ଶିଳାରେ ପାଦ ଦେଇଦିଅନ୍ତି, ତେବେ ଆପଣ କାଳିଆ ସାଆନ୍ତକୁ ଦର୍ଶନ କରି ଯେଉଁ ପୁଣ୍ୟ ଅର୍ଜନ କରିଥିବେ ତାହା ଯମଦୂତମାନେ ନେଇଯିବେ। ତେଣୁ କେବେ ମଧ୍ୟ ଦର୍ଶନ ସାରି ଏହି ଦ୍ୱାର ଦେଇ ମନ୍ଦିରକୁ ବାହାରିବେ ନାହିଁ। ବାଇଶି ପାହାଚର ତୃତୀୟ ନମ୍ବର ପାହାଚରେ ଅଛନ୍ତି ସ୍ୱୟଂ କାଶୀ ବିଶ୍ୱନାଥ। ଏହାକୁ ନେଇ ମଧ୍ୟ ଏକ ସୁନ୍ଦର କାହାଣୀ ଅଛି। ମହାପ୍ରଭୁ ଜଗନ୍ନାଥଙ୍କର ଫୁଲ ଗୁନ୍ଥାଳି ଥରେ କାଶୀ ଯାଇ କାଶୀ ବିଶ୍ୱନାଥଙ୍କୁ ଦର୍ଶନ ପାଇଁ ଅଭିଳାଷ କଲେ। ତେଣୁ ସେ ମହାପ୍ରଭୁଙ୍କୁ ପ୍ରାର୍ଥନା କଲେ ଯେ, ମୋର କିଛି ଟଙ୍କା ଯୋଗାଡ଼ ହୋଇଗଲେ ମୁଁ କାଶୀ ଯାଇ ଗଙ୍ଗା ସ୍ନାନ କରି କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରିପାରିବି। ପ୍ରଭୁ ଜଗନ୍ନାଥ ତାଙ୍କୁ କହିଲେ, ମୋର ବାଇଶି ପାହାଚର ତୃତୀୟ ପାହାଚରେ ଜଣେ ଜଟାଧାରୀ ବସିଛନ୍ତି, ତୁମେ ତାଙ୍କ ପାଖକୁ ଯାଇ ଟଙ୍କା ମାଗ, ସେ ତୁମକୁ ନିଶ୍ଚିତ ଦେବେ। ଫୁଲ ବିକାଳୀ ଜଣଙ୍କ ତୃତୀୟ ନମ୍ବର ପାହାଚରେ ଯାଇ ଦେଖିଲେ ଜଣେ ଜଟାଧାରୀ ମନ୍ଦିର ଆଡ଼କୁ ମୁହଁ କରି ବସିଛନ୍ତି। ସେ ସେହି ବାବାଙ୍କୁ କିଛି ଟଙ୍କା ମାଗିଲେ ଆଉ କହିଲେ, ମୁଁ କାଶୀ ଯାଇ କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରିବାକୁ ଚାହୁଁଛି। ବାବା ଜଣଙ୍କ କହିଲେ, ତୁମେ ଟିକେ ଜଗନ୍ନାଥଙ୍କୁ ପଚାରି ଆସ, ମୁଁ ତୃତୀୟ ନମ୍ବର ପାହାଚରୁ ଚତୁର୍ଥ ପାହାଚକୁ କେବେ ଯାଇପାରିବି। ସେ ଯାଇ ପ୍ରଭୁ ଜଗନ୍ନାଥଙ୍କୁ ପଚାରିବାରୁ ପ୍ରଭୁ ଜଗନ୍ନାଥ କହିଲେ, ତୁମର ଏତେ ପୁଣ୍ୟ ହୋଇନାହିଁ ଯେ ତୁମେ ତୃତୀୟ ପାହାଚରୁ ଚତୁର୍ଥ ପାହାଚକୁ ଆସିବ। ବାବା ଜଣଙ୍କ ସେହି ସ୍ତ୍ରୀ ଲୋକକୁ କହିଲେ, ତୁମେ ଯେଉଁ କାଶୀ ଯାଇ କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରିବା ପାଇଁ ଚାହୁଁଛ, ମୁଁ ହେଲି ସ୍ୱୟଂ କାଶୀ ବିଶ୍ୱନାଥ। ତୁମର ଏତେ ପୁଣ୍ୟ ଯେ ତୁମେ ପ୍ରତିଦିନ ମହାପ୍ରଭୁଙ୍କୁ ଦର୍ଶନ କରୁଛ, ତୁମର ହାତ ଗୁନ୍ଥା ଫୁଲମାଳ ପ୍ରଭୁଙ୍କୁ ପିନ୍ଧାଉଛ, କିନ୍ତୁ ମୁଁ ବର୍ଷକୁ ମାତ୍ର ଥରେ ମହାପ୍ରଭୁଙ୍କୁ ଦର୍ଶନ କରିପାରୁଛି। ଏହିପରି ପ୍ରଭୁ କାଶୀ ବିଶ୍ୱନାଥ ବାଇଶି ପାହାଚର ତୃତୀୟ ପାହାଚରେ ଅଛନ୍ତି। ତେଣୁ ଏହି ପାହାଚର ମହାତ୍ମ୍ୟ ବହୁତ ଅଧିକ। କୁହାଯାଏ ଭକ୍ତ ତାର ବାଇଶି ପ୍ରକାର ଖରାପ ଗୁଣକୁ ତ୍ୟାଗ କରିଯାଇ ମହାପ୍ରଭୁଙ୍କୁ ଦର୍ଶନ କରେ। ତେଣୁ ଭକ୍ତମାନେ ଏଠାକୁ ଆସି ପ୍ରଭୁଙ୍କୁ ଦର୍ଶନ କରି
महाप्रसाद सेवन करि नीलचक्र को दर्शन करि एही बाईसी पहाचरे गड़ी गले तांकर समस्त दोष दूर हो जाए बोली भावंती। बाईसी पहाचर सप्तम पहाच को पितृपुरुषक पहाच बोली मना जाए। सप्तम पहाचरे एक घसा पथर अछि जहाकु पितृशिला किंबा पीतशिला कहा जाए। एठारे अन्न प्रसाद किंबा अभड़ा रखिले एहा सीधा पितृपुरुषक प्राप्त हुए बोली मना जाए आउ सेमाने तृप्त होई खुशी होइथांती। तेणु कुहा जाए बड़ बड़िया हो अंधार रे आसी आलुअरि जाओ बाईसी पहाचे गड़ गड़ उठाओ। स्वयं कालिया सांत मध्य एठारे पिंडदान करंती। मार्गशीर मास शुक्ल पक्षरे प्रभु जगन्नाथ जेउ जुगरे जेउ रूपरे जन्म नेइछंती तांको माता पिता मानंकु एठारे श्राद्ध दियंती। मदन मोहन तांकर तृतीय युगर माता पिता दशरथ कौशल्या द्वापर युगर माता पिता नंदराजा जशोदा देवकी वासुदेव को मध्य पिंडदान करती। एपरिक प्रभु इंद्रदुम्न और राणी गुंडीचा उद्देश्य मध्य पिंडदान करती। तेबे दर्शक बंधु आपण मान बाईसी पहाचर यह उपस्थापना केमी लगला तले मत कमेंट कर निश्चित जनातु और भिडटी भल लगे वीडियो को लाइक और शेयर करंतु और चैनल ले नुआ थिले चैनल को सब्सक्राइब करंतु। जय जगन्नाथ।